आज फूल रिजरण जलप्रपात को नना आ शंकर आसी जंदी बुली देखो कोना देखो के सुंदर ଗଣ ବିଜେତିରେ କୋଶା ଦିଏ ସେଥିରେ ଗାଧୋଉଛନ୍ତି ସବୁ ସେଇଠି ଗାଧୋଉଛନ୍ତି ତଳେ ଲୋକ ସବୁ ଏଇଠି ସେ ଲାଷ୍ଟକୁ ଗାଧୋଉଛନ୍ତି ସୁନ୍ଦର ହେଇଛି ନନା ବଡ଼ ସୁନ୍ଦର ହେଇଛି ଦେଖ ପାହାଡ଼ ପର୍ବତ ବଡ଼ ସୁନ୍ଦର ହେଇଛି ସୁନ୍ଦର ହେଇଛି ସେପଟେ ଦେଖିକି ସେପଟେ ପୁରା ସେଇଟା ଖସିଗଲା କେମିତି ସେଠି ଗୋଟେ ଦାନ ଦେବା କଥା ଓହୋ ଲୋକ ଚୋର କ'ଣ ଯୋଉ